हेलो संग ଦେଇଛନ୍ ତାର ବड़ा କରି ଦେଇଛନ୍ ଆଉ ମୁଁ ତ ବିଲକୁଲ ନାକେ ମା ବାପା ଖାଇବେ ଏଇଟା ତାପରେ ମା କହିଲେ ମୁଇଁ କହିଲି ମା ମାଛ ଚଚା ଟିକେ ଖାଇବି ବୋଲେ ମା ଇନୁ କରି ଦଉଛ ଆଉ କାକେ ମାଛ ଭଜା ସେଯାକ ବାଲି ଭଲ ଲାଗ୍ସି ମତେ କହିବ ଟିଙ୍ଗ ଟିଙ୍ଗ ଆଉ ମିନୁ ବସିଛି ଆଉ ଦେଖ ଏଇଟା ରେଡି ହେଇଗଲାନ ଆଉ ମାରି ତେଲ ଲୁଣ ଦେଇକରି ଆଉ ଟିକେ ମିକ୍ସ କରିଦେଲେ ଆଉ ଟିକେ ଟେଷ୍ଟ ଲାଗି ଯାଉଛି ଆଉ ମାଛରେ ତମକୁ କେନ୍ କେନ୍ ରେସିପି ଖାଇବା ଲାଗି ଭଲ ଲାଗ୍ସି ମୁଇଁ ଆଉ ଥରେ ଭିଡ଼ିଓ ବନାମି ବଟ୍ ମତେ ଏଇଟା ଖରା ହଉଛେ ତ ମାଛରେ କିଛି ମତେ ରେସିପି ଖାଇବା ଲାଗି ଭଲ ଲାଗି ମାଛ ଭାଜି ଦେଇଛନ୍ ଆଉ ମାଛର ଛେଞ୍ଚା କରି ଦେଇଛନ୍ ଆଉ ଏଇଠୁ ପଖାଲ ଭାତ ଖାଉଛ ମୁଇଁ ଆଉ ଇନୁ ଦେଖ ପାପା ଖାଉଛନ୍ ମୁଣ୍ଡ ମତେ ମୁଣ୍ଡଟା ଖାଇବା ଲାଗି ଭୟ ଲାଗେ ଆଉ ଇନୁ ହେଇଥିଲା ଆଲୁ ଭଜା ଆଉ ଆମ୍ବ ମତେ ତ ଆମ୍ବ ବହୁତ ଭଲ ଲାଗ୍ସି ଆଲୁ ଭଜା ହେଇଥିଲା ଇନୁ ଦେଖ ପିଆଜ ଅଛି ଆଉ ଇନୁ ଗୋଟେ ହେଇଥିଲା ସିଝାଟେ ହେଇଥିଲା ଆଉ ଏଇଟା ବାପା ଖାଉଛନ୍ ଆଉ ପୁରା ଖୁସି ଅଛନ୍ ବାପାକେ ମାଛ ବହୁତ ବହୁତ ଭଲ ଲାଗ୍ସି ଆଉ ମାଛ ଯେ ଖାଇବା ଟେଷ୍ଟିଟା ବହୁତ ବଢ଼ିଆ ଲାଗୁଛେ ତ ଏଇଟା ମୁଇଁ ଖାଇଗଲି ଆଉ ମୋର ଭିଡ଼ିଓଟା କେନ୍ତା ଲାଗଲା ମତେ ଲାଇକ୍ କମେଣ୍ଟ ସେୟାରରେ କବ ନେକ୍ସଟ ଭିଡ଼ିଓରେ ଦେଖା ଆମ ଏନ୍ତା ବହୁତ ସାରା ଭିଡ଼ିଓ ଆନୁଥିବି ମତେ ବହୁତ ସାରା ଭଲ ପାବାଟା ଦେବ ଓକେ ବାଏ ବାଏ।